ଭୋଟ ନ ପାଇଲେ ଦେଖ ହାତୀ ଦେବୁ ଘୋଡ଼ା ଦେବୁ ସବୁ ଦେବୁ ଆଉ ଭୋଟ ପାଇଗଲେ ଏ ମୋର ଅସୁବିଧା ହେଉଛି ବୋଲି ଗଲା ବେଳକୁ ସେ ଘରେ ଥିବ ହେଲେ ଇଚ୍ଛା ରହିଥିବ ଆସିଲେ ଦେବ ହଁ ଆସିଲେ କଥା ହେବ ଆମେ ଯିବୁ କୋଉଠି ଦୁଃଖ ଜଣେଇବାକୁ ସେ ଦୁଃଖରୁ କି ଭାଗ ଆଉ ଭାଗ ନାହିଁ ଇଏ ହେଉଛି ପଣ୍ଡା ପାର୍କ ବସ୍ତିର ଦୃଶ୍ୟ ଯେଉଁଠି ଭୋଟ ଆସିଛି ନେତା ଆସିଛନ୍ତି ଲୋକେ ବର୍ତ୍ତମାନ ଏକଜୁଟ ହେଇଛନ୍ତି ମଶା ଇଲେକ୍ଟ୍ରି ଠିକ୍ ଠାକ୍ ବିଦ୍ୟୁତ ଠିକ୍ ଟାଇମ୍ରେ ଆସୁଛି ନା ଯାଉଛି ବିଦ୍ୟୁତ ଠିକ୍ ଟାଇମ୍ରେ ଆସୁଛି କିନ୍ତୁ ଘର ଭଲ ଘର ନାହିଁ ଯେଉଁ ବନ୍ୟା ବାତ୍ୟା ହେଉଛି ଘର ଖଣ୍ଡେ ଖଣ୍ଡେ କେହି ପାଇନାହାନ୍ତି ଭଲରେ ନା ଏଥର ନିର୍ବାଚନ ଆସିଛି ଆପଣମାନଙ୍କ ଦାବି କ'ଣ ରଖିବେ ଦାବି ତ ଆମେ ସବୁବେଳେ ସେୟା ରଖୁଛୁ ଏଇଭଳିଆ ଜିନିଷ ଆମର କାମ କରିବାକୁ ସବୁ ନେତା ଆସୁଛନ୍ତି ହଁ କହିଦେଉଛନ୍ତି ହଁ କରିଦେବି ବୋଲି ଭୋଟ ପାରିଲା ପରେ ଆଉ କିଏ କରିବାର ନାହିଁ ନାହାନ୍ତି ଭୋଟ ପୂର୍ବରୁ କହନ୍ତି ଏଇଟା କରିଦେବୁ ସେଇଟା କରିଦେବୁ ସେଇଟା କରିଦେବୁ ଭୋଟ ସରିଲା ପରେ ଆଉ ନାହିଁ ନା ଏଥର ନେତା ଆସିଲେ ପଚାରିବୁ ଆମର ସବୁବେଳେ ଆମ ସୁରକ୍ଷିତ ଆମର ଯାହା ଯେଉଁ ଜିନିଷ ଦରକାର ସେ ଜିନିଷ କରିବା ପାଇଁ ଘର ଡ୍ରେନ୍ ରୋଡ଼ ହଁ ପିଲା ପଢ଼ିବା ପାଇଁ ଘୋଡ଼ା ଦେବୁ ଭୋଟ ନ ପାଇଲେ ଦେଖ ହାତୀ ଦେବୁ ଘୋଡ଼ା ଦେବୁ ସବୁ ଦେବୁ ଆଉ ଭୋଟ ପାଇଗଲେ ଏ ମୋର ଅସୁବିଧା ହେଉଛି ବୋଲି ଗଲା ବେଳକୁ ସେ ଘରେ ଥିବ ହେଲେ ଇଚ୍ଛା ରହିଥିବ ଆସିଲେ ଦେବ ହଁ ଆସିଲେ କଥା ହେବ ଆମେ ଯିବୁ କୋଉଠି ଦୁଃଖ ଜଣେଇବାକୁ ସେ ଦୁଃଖରୁ କି ଭାଗ ଆଉ ଭାଗ ନାହିଁ ଏବେ ଭାଗ ଆଉ ଦୁଃଖର ଭାଗ ସେତେବେଳେ ନାହିଁ ପୂର୍ବଥର ଯୋଉ ନେତା ସବୁ ଆଇ ଆଇ ଦଉଛନ୍ତି ସବୁ ଆଇ ଆଇ ଦଉଛନ୍ତି ଦେଖ ଆମର ଆମକୁ 40,000 ଟଙ୍କା ଦେଲା ଶୁଣ ନବୀନ ସରକାର ଆମକୁ 40,000 ଟଙ୍କା ଦେଲା ଆମେ 60 ଘର 70 ଘର 40,000 ଆଣିଲୁ କୋଉ 2 ବର୍ଷକୁ 2,000 ଦେଲା କୋ 5 ବର୍ଷକୁ 5,000 ଦେଲା ଏମିତି କରିକି ଆମକୁ 40,000 କଲା 20 ବର୍ଷ ତଳର କଥା ଆମର ପଟାକୁ ଏବେ 170,000 ବୋଲୁଛୁ ଆମେ କୋଉଠୁ ଆଣିବୁ ହେଲେ ଆମକୁ ଧରିକି ଆସିବା ନାତା ହେଉଛି ନା ଆମେ 25 ଭାଇ ଯୋଉ 25 ଭାଇରେ 25ଟା ପଟା ରହିଗଲା ଆମର ସେ ପଟାଟା କେମିତି ଆସିବ ପାଣି ସେ ପାଣି ପଣାରେ ଅଛି ଆସୁଛି ସେମିତି ଆକା ଚଳୁଛି ପାଣି ଦିନକୁ ଗୋଟେ ଟାଇମ୍ ଆସୁଛି ଭୋରୁ 5ଟାରେ ଆସୁଛି 6ଟାରେ ବନ୍ଦ ହେଉଛି ଘଣ୍ଟାରେ ମାତ୍ର ପାଣି ଆସୁଛି ଯୋଉ ଘଣ୍ଟାରେ ପାଣି ଜମା କାହାକୁ ପାଉନି ବହୁତ ପାଣିରେ ବହୁତ ଅସୁବିଧା ହେଇଛି ଏଇ ରୋଡ଼େ ନାଇନ କବ ଲାଗି ସେ ପଇସା ଯୋଉ ଗୋଟେ ମିଟର ବସି ମିଟରରେ ନାଇନ ଯୋଉ ନିଆଁ ଭାଉଛି ନିଆଁ ଭାଉଛି ହେଲା ତ ସେଇଥିପାଇଁ ଗୋଟେ ବାଛି ଜଣ କୁହ ଜଣ କୁହ ତ ସେଇଥିପାଇଁ ପାଚି ଦରକାର ସେଟା ବାଉଟି ହେବା ଦରକାର ସମସ୍ତ ଘରେ ଲାଟ୍ରିନ୍ ନାହିଁ ମାଟିକେର ବହୁତ ସଂଖ୍ୟାରେ ଲାଟ୍ରିନ୍ ନାହିଁ ଲାଟ୍ରିନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇ ଶୌଚାଳୟ ଡିଟୁଆ ଦେଲେ ଶୌଚାଳୟ ଯିବେ ନହେଲେ ଯିବେନି ହେଲା ତ ସେଇଥିପାଇଁ ବି ଦରକାର ଯିଏ ବି ଆସୁଛନ୍ତି ଆମେ ଏଇଟା କରିବୁ ସେଇଟା କରିବୁ ସେଇଟା କରିବୁ କିନ୍ତୁ ସାର୍ ପାଇଗଲା ପରେ କେହି ପଚାରୁନାହାନ୍ତି ଆପଣଙ୍କୁ ଭର୍ତ୍ତା ମିଳିଛି ଏବେ 3 ମାସ ହେଲା 3 ମାସ ହେଲା ଏପଟ ସେପଟ ସେପଟ କରିକି ଆମକୁ ମିଳୁନି ମ୍ୟୁନିସିପାଲିଟି ଅଛି ଘରକୁ ଆଇନି ନା ଶୁଣ ସବୁ ଦେବି ବ୍ୟସ୍ତ ହୁଅନି ଆମେ ଆଣିଦେବୁ କିନ୍ତୁ ସାର୍ କେହି ଆଣୁନାହାନ୍ତି କାହା ଦେଖା ନାହିଁ ଆଉ ଯଦି ଆମେ ପାଖକୁ ଯିବୁ ଆମେ ଯାହାକୁ ଜିତେଇବୁ ମାର ଯାହାକୁ ଆମେ ଜିତେଇବୁ ଭୋଟ ଦେଇକି ସାର୍ ଆମେ ଏଇଠି ଅସୁବିଧା ହଁ ଆମେ କରିଦେବୁ ଗଲା ପରେ ଏ ଆମେ ଟାଇମ୍ ନାହିଁ ଆମେ ଏ ଯିବୁ ଆମେ ସେ ଯିବୁ ସମୟରେ କହୁଛନ୍ତି କିନ୍ତୁ ସାର୍ କେହି ଶୁଣୁନାହାନ୍ତି ବହୁତ ଟାଇମ୍ ରେନୁ ହେଇନାହିଁ ବୋଲିକିରି ଯେଉଁଠି ଗଲେ କହୁଛନ୍ତି ପଇସା ଭର୍ତ୍ତା ପଇସା ସେଥିପାଇଁ ଯାଇକିରି ପୁରୀ ଲାଇନ୍ରେ ଗଲୁ ସେ ବ୍ୟାଙ୍କକୁ ସେ ଲାଇନ୍ରେ ମଧ୍ୟ କହିଲେ ବୋଲି ତମେ କିଏ କହିଲା ଭର୍ତ୍ତା ପାଉଛ ବ୍ୟାଙ୍କରୁ ପାଉଛ ଚାଉଳ ପାଉଛ ରେନୁ ହେଇନାହିଁ ବୋଲିକିରି କିଏ କହୁଛି କେହି ବୁଝୁନାହାନ୍ତି।